ଘର ରାତି ଆସିକାଲି ତିନିଟା ହାତୀ ଘର ଭାଙ୍ଗି ଦେଇଛନ୍ତି, ଧାନ ଚାଉଳ ଖାଇ ଦେଇଛନ୍ତି, ଡେକ୍ଚି ମାଡ଼ିଆ ସବୁ ଗୁଣ୍ଡ ମାନେ ଲେପ ଚେପ କରିଦେଇଛନ୍ତି, ଆଉ ଚାଉଳ ଫାଳ ଚାଉଳ ଫାଳ ବି ଖାଇଛନ୍ତି, ଧାନ ବି ଖାଇଛନ୍ତି, ଏଇଠି ଭିତରେ ତ ଶୁଣ୍ଡ ଭର୍ତ୍ତି କରି ଖାଇଦେଲେ। ଆଉ କେତେବେଳେ ଆସିଥିଲେ ରାତି? ରାତି 9:30 ପାଖାପାଖି, 10:30 11 ପାଖାପାଖି। ଫରେଷ୍ଟ ବାଲା ସାଙ୍ଗରେ ଥିଲେ ନା? ସାଙ୍ଗରେ ଥିଲେ, ସେମାନେ ଏପଟ ସେପଟ ହାତୀ ହେଇଗଲା ବେଳକୁ ଆଉ କେତେ ଦେଖିବେ, ଏପଟ ସେପଟ ହେଇଗଲେ ଆଉ ଏଇଠି ହଜାଇ ଦେଲେ ପାଖରେ, ଏଇଠି ହଜିଗଲା ବେଳକୁ ଆସିକି ଆମ ହେଇଛି। ଗତକାଲି ହାତୀ ମାନେ କି କରିଛନ୍ତି? ହାତୀ ମାନେ ଆମେ ଖାଇସାରିଥିଲୁ, ହାତୀ ମାନେ ଆସିନେ, ଆଉ ଏଇ ବାଙ୍ଗରି ପଶିବାଠୁ ଘରଟା ଭାଙ୍ଗିଦେନେ ମୋର, ଆଉ ଏତେ ହଇରାଣରେ ମୁଇଁ ବନେଇଥିଲି, ମୁଁ ରାଣ୍ଡିଲୁ। ଆଉ କେତେଟା ହାତୀ ଥିଲେ? ହାତୀ 7 ଥିଲେ। ଆଉ କି କି ଖାଇଛନ୍ତି? ଚାଉଳ ଖାଇଦେଲେ 50 କିଲୋ, ଆଉ ଧାନ ଥିଲା ଗୋଟେ ବୁରା, ଏଇ ସାର ବୁରାରେ।